ଘଣ୍ଟାରୁ 4 ଘଣ୍ଟା ଲାଗିବ ଏ ଯୋଉ ସମୟର ମୂଲ୍ୟ ଏ ନବୀନ ସରକାର ତାର ଜବାବ ଦେଇ ପାରିବେ କି ମୋର କହିବାର ଉଦ୍ଦେଶ୍ୟ ବର୍ତ୍ତମାନ ଠିକାଦାର ଆଉ ଅଧିକ ଆଜି ଯୋଉ ଭଦ୍ରକ ଆରଡ଼ି ରାସ୍ତା ଆରଡ଼ି ରାସ୍ତାର ଯୋଉ ଅତ୍ୟନ୍ତ ଦୟନୀୟ ଅବସ୍ଥା ଆକୁ ବାରମ୍ବାର ଆମେ କର୍ତ୍ତୃପକ୍ଷଙ୍କ ଦାବି କଲା ପରେ ତାର ସମାଧାନ ଦିଗରେ କିଛି ପଦକ୍ଷେପ ନେଲେ ନାହିଁ ବାଧ୍ୟ ହେଇକରି ଆମେ କିଛି ବୁଦ୍ଧିଜୀବୀ ବିଭିନ୍ନ ଗଣସଂଗଠନ ବଳମତ ନିର୍ବିଶେଷରେ ସବୁ ଲୋକଙ୍କର ସହାୟତାରେ ଆଜି ଏ ରାସ୍ତାରୋକ ଆନ୍ଦୋଳନ ହେଉଛି ତେଣୁ ଆମେ କଲେକ୍ଟରଙ୍କ ପାଖରେ କହିଛୁ ମନ୍ତ୍ରୀ ଏମଏଲଏଙ୍କୁ କହିଛୁ ସେମାନେ ପଦକ୍ଷେପ ନେବେ ନେବେ ବୋଲି କହିକି ନେଲେ ନାହିଁ ତେଣୁ ଆମ ଏ ରାସ୍ତାର ଯୋଉ ଦୁରାବସ୍ଥା ବାରମ୍ବାର ଲୋକ ଖଣ୍ଡିଆ କାମରେ ହଉଛନ୍ତି ଗାଡି ଘୋଡ଼ା ଭାଙ୍ଗୁଛି ଲୋକ ହଇରାଣ ହଉଛନ୍ତି ଆମେ ଆଜି ରାସ୍ତାରୋକ କରିଛୁ ଅଫିସର ମାନଙ୍କ ସାଙ୍ଗରେ ଆଲୋଚନା ହେଇଛି ଆମେ ତାଙ୍କୁ କହିଛୁ ଆମକୁ ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ ନିବେଦନ କରୁଥିଲୁ ଆମେ ମନା କଲୁ ଯେ ତମେ କଣ ପଦକ୍ଷେପ ରହୁଛ ଆନ୍ଦୋଳନ ଦିନ ଆସିକାଟି କହିଲେ ତାପରେ ଆମେ ଆନ୍ଦୋଳନ ପ୍ରତ୍ୟାହାର କରିବୁ ଠିକ ସେଭଳି ଭାବରେ ବୈତରଣୀର ନଦୀବନ୍ଧ ହଉଛି ଦକ୍ଷିଣ ପାର୍ଶ୍ୱରେ ଯାଜପୁର ଜିଲ୍ଲା ପଟେ ଆମର ଏପଟେ ହିଡ଼ର କମାବନ୍ଧ ସେପଟରେ ପାହାଡ଼ର କମାବନ୍ଧ ଏ ଯୋଉ ବୈମାତୃକ ଭାବ ଏ ଯୋଉ ପାତ୍ର ଅଙ୍କର ଆମେ ଏହାର ଦୃଢ ପ୍ରତିବାଦ କରୁଛୁ ତେଣୁ ଆମେ ନିବେଦନ କରୁଛୁ ସେପଟେ ଯେମିତି ବୈତରଣୀର ଦକ୍ଷିଣ ପାର୍ଶ୍ୱରେ ଯେମିତି ହାଇ ଲେବୁଲ ବନ୍ଧ ହଉଛି ଆମ ଏପଟରେ ବୈତରଣୀର ବାମ ପାର୍ଶ୍ୱରେ ଭଦ୍ରକ ଜିଲ୍ଲା ପଟେ ସେଇଭଳି ଭାବରେ ସୁଦୃଢ଼ ବନ୍ଧ ହଉ ନହେଲେ ଆଗାମୀ ଦିନରେ ଆହୁରି ବୃହତ ଆନ୍ଦୋଳନ ହବ ଏବଂ ଏପଟେ ସବୁ ଜିଲ୍ଲା ଅଫିସ ଦପ୍ତର ଭଦ୍ରକ ଜିଲ୍ଲାର ବନ୍ଦ ଡାକରା ଦିଆଯାଇପାରେ ଆମେ ନିବେଦନ କରୁଛୁ ସେମାନେ ମଧ୍ୟ ଇରିଗେସନ ଅଫିସର ମାନେ ଆସିବେ କହିଛନ୍ତି ଆମ ସାଙ୍ଗରେ ଆଲୋଚନା କରିବେ ଆମେ ଆନ୍ଦୋଳନ ପ୍ରତ୍ୟାହାର କରିବୁ ଭଦ୍ରକର ଜିଲ୍ଲାବାସୀ ଧୂସରୀ ଅଞ୍ଚଳର ବାସୀ ଆମେ ତମକୁ ନିବେଦନ କରୁଛୁ ସେ ଆମକୁ ଏ କାର୍ଯ୍ୟରେ ସହଯୋଗ କରନ୍ତୁ ତତ୍କିଞ୍ଚିତ ସାମାନ୍ୟ କଷ୍ଟ ଯାହା ହବ ସେମାନେ ଆମକୁ କ୍ଷମା ଦେବେ ଆମେ ଆଶା କରୁଛୁ ସରକାର ଆମ କଥା ମାନି ନବ ଏବଂ ଏଠି ଘୋଷଣା କରିବେ ଆମେ ଆନ୍ଦୋଳନ ପ୍ରତ୍ୟାହାର କରୁଛୁ।